କୋଡ଼ି କୋଡ଼ି ଆମକୁ ଆକା ଲାଗୁନି, ଆମେ ବେଶୀ ମଡର୍ଣ୍ଣ ହେବା ଚକ୍କରରେ ବହୁତ ତଳକୁ ଆକା ଖସି ଯାଇଛେ। ନିଜ ପୋଜିସନ, ନିଜ ଫ୍ୟାମିଲି, ସମାଜ ସବୁ ଆକା ପାସୁରି ଯାଇଛେ। କେବେ ଆମ ମୁଣ୍ଡକୁ ଆସୁନି ଯେ ଆମେ ମଡର୍ଣ୍ଣ ହେବା ଚକ୍କରରେ ଅଭଦ୍ର ହେଇଯାଉଛେ। ବେଶୀ ନିଜକୁ ଅଲ୍ଟ୍ରା ମଡର୍ଣ୍ଣ ସଜେଇବା ଜାଗାରେ ନିଜେ ବହୁତ ତଳକୁ ଆକା ଖସି ଯାଉଛେ, ଆଉ ଏତେ ତଳକୁ ଖସି ଯାଉଛେ ଯେ ସାମ୍ନା ଲୋକର କଷ୍ଟ, ସାମ୍ନା ଲୋକର ସମ୍ମାନ ଆମକୁ କିଛି ଆକା ଜଣାପଡ଼ୁନି। ଆଜ୍ଞା, ତାଠୁ ବଡ଼ କଷ୍ଟ ହେଉଛି ଯେ ନିଜର ପିଲାମାନେ ବାପା ମାଆଙ୍କୁ ଖରାପ ବ୍ୟବହାର କରିବା, ମଡର୍ଣ୍ଣ ହେଇଯିବା ଚକ୍କର। ଆଉ ତାଠୁ ବେଶୀ ହୀନ କଥାଟା ହେଉଛି ଯଦି ସେଇଟା ଗୋଟେ ଝିଅ ହେଇଥାଏ। ଓଡ଼ିଆରେ ଏକା ଗୋଟେ କଥାଟା ଅଛି, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ମୋତେ ଏମିତିଆ ଝିଅ ଦେଖିଲେ ଲାଗେ ସେ ଜୀବନରେ କେଉଁ କୂଳର ଏକା ହେଇପାରିବେନି, ନା ଏ କୂଳର ହେବେ ନା ସେ କୂଳର ହେବେ, ଯେଉଁଠି ରହିବେ ସେ କୂଳ ବୁଡ଼େଇ ଦେବେ। ଆପଣ ଭାବୁଥିବେ ଆଜି କ'ଣ ହେଲା ଚାନ୍ଦିନୀ ଏମିତି ପୁରା ଖପା ହେଇଯାଇଛି ଝିଅମାନଙ୍କ ଉପରେ, ଏଇଥିପାଇଁ ଏକା ଖପା ହେଇଛି। ଗୋଟେ ଝିଅ, ଗୋଟେ ଝିଅ ଭଳିଆ ରହିଲେ ବେଶୀ ସର୍ଦା, କେତେ ପାଠ ପଢ଼ୁ, କେତେ ମଡର୍ଣ୍ଣ ହେଇଯାଉ, ଖାଲି ମଡର୍ଣ୍ଣ ହେଲେ କ'ଣ ସର୍ଟ ଡ୍ରେସ୍ ପିନ୍ଧିକି ମଦ ପିଇକି ନାଇଟ୍ ପାର୍ଟି ଆଟେଣ୍ଡ କରିକି ନିଶା ଦ୍ରବ୍ୟରେ ବୁଡ଼ି ରହିକି ବାପା ମାଆଙ୍କୁ ଖାତିର ନ କରିବା ଯଦି ମଡର୍ଣ୍ଣ ହେଇଥାଏ, ତାହେଲେ କ୍ଷମା କରିବେ ଆଜ୍ଞା, ଏମିତି ମଡର୍ଣ୍ଣ ହେବାକୁ ମୁଁ ପସନ୍ଦ କରେ ନାହିଁ। ଭୁବନେଶ୍ୱରର ରେବତୀ ନଗରରେ ଜଣେ ମା ରହୁଛନ୍ତି, ତାଙ୍କର ଆଜ୍ଞା ଦୁଇଟା ଝିଅ, ତାଙ୍କ ହଜବେଣ୍ଡ ପରଲୋକରେ, ଆଉ ତାଙ୍କ ଝିଅ ଦୁଇ ଜଣଙ୍କୁ ସିଏ ଆଜ୍ଞା ବହୁତ କଷ୍ଟ କରି, ଆପଣମାନେ ବି ଜାଣିଛନ୍ତି ଆଜିକା ଡେଟ୍ରେ ନିଜେ ବଞ୍ଚିବା କେତେ କଷ୍ଟ, ତାଇଁରେ ଭୁବନେଶ୍ୱର ଜାଗାରେ ନିଜେ ଭଲରେ ରହିକି ବଞ୍ଚି ଖାଇ ପିଇକି ନିଜ ଦୁଇଟା ଝିଅକୁ ଭଲ ଏଜୁକେସନ୍ ଦେବା କେତେ କଷ୍ଟର କଥା, ସେଇଟା ବି ତାଙ୍କ ମା କଲେ। କିନ୍ତୁ ତାଙ୍କ ବଡ଼ ଝିଅଙ୍କୁ ଏତେ ପାଠ ପଢ଼େଇଲା ପରେ ବି ତାଙ୍କ ବଡ଼ ଝିଅଙ୍କର ଗୋଟେ ସିଙ୍ଗିଲ୍ ଫଟୋଟା ଦେଖନ୍ତୁ, ତାପରେ କଥା ହେଉଛି। ଆଜ୍ଞା, ଆପଣ ଏବେ ଭାବୁଥିବେ କ'ଣ ହେଲା ଏଟା, ଗୋଟେ କ'ଣ ବଡ଼ କଥା, ସର୍ଟ ଡ୍ରେସ୍ ପିନ୍ଧିବା କ'ଣ ପାପ? ଆଜ୍ଞା, ସର୍ଟ ଡ୍ରେସ୍ ପିନ୍ଧିବା, ମଦ ପିଇବା ଯଦି ଆପଣଙ୍କ ଭାଷାରେ ପାପ ନୁହେଁ, ତାହେଲେ ମୋ ଭାଷାରେ ଗୋଟେ ସବୁଠୁ ବଡ଼ ପାପ କଥାଟା ହେଉଛି ଏ ସର୍ଟ ଡ୍ରେସ୍ ପିନ୍ଧି ମଦ ପିଇ ନିଶା ଖାଇ ମାଆକୁ ବାଡ଼େଇବା, ମାଆକୁ କଷ୍ଟ ଦେବା, ସାଙ୍ଗମାନଙ୍କୁ ଡକେଇକି ଆଣିକି ମାଆକୁ କାମୁଡ଼ା କାମୁଡ଼ି କରିକି ହାତ ଖଣ୍ଡିଆ କରିବା। ଆପଣ ଟିକେ ଚକି ପଡ଼ିଥିବେ ନା, ଇଏ କେମିତିଆ କଥା? ଆଜ୍ଞା ହଁ, ଏମିତିଆ ଝିଅ ବି ଅଛନ୍ତି ଯିଏକି ଏତେ ତଳକୁ ଖସି ଯାଇକି ନିଜ ମାଆକୁ ବାଡ଼େଇକି ନିଜେ ବାଡ଼େଇ ନିଜ ସାଙ୍ଗମାନଙ୍କୁ ଡାକିକି ବାଡ଼େଇବାକୁ ବି ପଛଉନାହାନ୍ତି। ଶୁଣନ୍ତୁ ତାଙ୍କ ମାଆ କ'ଣ କହୁଛନ୍ତି। ଦୁଇ ବର୍ଷ ହେଲାଣି ଘରେ ରହୁନଥିଲା, ତାର କେଉଁଠି ରହୁଛି ବୋଲି ତା ଜାଗାଟାକୁ ପଚାରିଲେ ମଧ୍ୟ ଘର ଲୋକ ବନ୍ଧୁବାନ୍ଧବ କାହା ଆଗରେ କିଛି କହୁନଥିଲା। ସେ ଗତ 14 ତାରିଖ ଦିନ ରାତିରେ ଜବରଦସ୍ତି ଘରକୁ ଆସିବା ପାଇଁ ଚେଷ୍ଟା କଲା, କହିଲା ମୋତେ ମନା କରିପାରିବନି, ମୁଁ ଅଲବତ୍ ଘରକୁ ଯିବି। ଘରକୁ ଆସିସାରିଲା ପରେ ତା'ର ବ୍ୟବହାର ବହୁତ ଖରାପ ହେଲା, କାହାକୁ ମାନିଲାନି, ଜବାବ ଉତ୍ତର ଦିଆଦି କଲା, ମନ ଇଚ୍ଛା କଲା, ରାତି 10:30 ଘରକୁ ଫେରିଲା। ତାକୁ ଏତେ ଲେଟ୍ରେ ଘରକୁ ଆସିନା ବୋଲି କହିବାରୁ ସେ ଆମକୁ ବାଡ଼ିଆ ପିଟା କରେ। ହେ ଭଗବାନ, କ'ଣ କରିବ, ମୁଁ ଏମାନଙ୍କୁ ଦେଖିଲେ ଭାବୁଛି ଦୁନିଆ କାହିଁକି ଆଧୁନିକ ଯୁଗ ହେଲା, ଆଉ ଯଦି ଆଧୁନିକର ମାନେ ହେଉଛି ଏଗୁଡ଼ାକ, ବାବାରେ ବାବା, ଏ ଆଧୁନିକ ଯୁଗ ନ ହେବା ହିଁ ଭଲ। ଆଜ୍ଞା, ଆଧୁନିକ ଯୁଗ ଖରାପ ନୁହେଁ ଆଜ୍ଞା, କିଛି ଏମିତିଆ ଝିଅ ଏ ଆଧୁନିକ ସଂଜ୍ଞାଟାକୁ ଏଇଭଳିଆ ଅବସ୍ଥାରେ ପହଞ୍ଚେଇ ସାରିଲେଣି। ବାପା ମାଆ ମାନେ କେତେ କଷ୍ଟ କରି ପିଲାକୁ ପାଠ ପଢ଼େଇକି ଭାବନ୍ତି ସମାଜରେ ତାଙ୍କର ଗୋଟେ ଇଜ୍ଜତ ରହିବ, ସେ ଗୋଟେ ଏତେ ଭଲ ପିଲାକୁ ଜନ୍ମ କରିଛନ୍ତି ଯାହା ପାଇଁ ସେ ଗର୍ବିତ ହେବେ, କିନ୍ତୁ ଏମିତିଆ ଛୁଆ ଯଦି ଜନ୍ମ ହୁଏ, ଭାଇ ଛୁଆ ନ ହେବା ହିଁ ଭଲ। କେଉଁ ଦୁନିଆରେ ଦେଖିଛନ୍ତି ଝିଅ ମଦ ପିଇକି ଆସିକି ମାଆକୁ ବାଡ଼ାପିଟା କରିବ, ସାଙ୍ଗମାନଙ୍କୁ ଲଗେଇକି ମାଆକୁ କାମୁଡ଼ା କାମୁଡ଼ି କରିବ? କି କଥା ଆଜ୍ଞା, ଛି।
ଲାଜ ଲାଗୁଛି ଆଜ୍ଞା। ଆଜିକାଲି ମାନେ ବିଶ୍ୱାସ କରନ୍ତୁ ମୋତେ ଏତିକି ହସ ଲାଗୁଛି, ମୋତେ ରାଗ ବି ଲାଗୁଛି। ଏ ଝିଅମାନେ କାହାକୁ ମିଛ ସତ କହି ପଇସା ପଠେଇଲେଣି, କାହାକୁ ତୁଚ୍ଛା ମିଛ କଥା କହିକି ଫସେଇ ଦେଲେଣି, କେଉଁଠି ଚୋରି କଲେଣି, କେଉଁଠି ମିଛରେ ଟଙ୍କା ହଡ଼ପିବା ନାଁରେ କାହା ଘରେ ପଶିଲେଣି। ହେଇଟି ମାଆ ବାପାଙ୍କୁ ବି ବାଡ଼େଇବାକୁ ପଛଉନାହାନ୍ତି। ମୁଁ କହି ତ ପାରିବିନି, ଲୋକମାନେ ଯେଉଁଟା ପିଲାମାନେ ଭୁଲ କଲେ ଆଗେ ସାଙ୍ଗେ ସାଙ୍ଗେ ବାପା ମାଆଙ୍କୁ ଆକା ଦୋଷ ଦେଇଦିଅନ୍ତି ଯେ ତା ବାପା ମାଆ ସେମିତିଆ ବୋଲି ଛୁଆଟା ସେମିତିଆ ହେଇଛି, ସେମିତିଆ ସଂସ୍କାର ଦେଇଛନ୍ତି। ତାଙ୍କ ମାଆ କ'ଣ କହିଥିଲେ, ଯାଇକି ଏମିତି ମଡର୍ଣ୍ଣ ହେଇଯାଏ ଯେ ମୋତେ ଆସି ପିଟେ।